ଶ୍ରୀମନ୍ଦିରରେ ଲୁହା କଡ଼େଇରେ ରନ୍ଧା ହେଉଛି ଅବଡ଼ା ମହାପ୍ରସାଦ ଏବଂ ଏହାକୁ ନେଇ ବିଭିନ୍ନ ମହଲରେ ଏବେ ଅସନ୍ତୋଷ ଦେଖାଗଲାଣି। କାହିଁକିନା ଶ୍ରୀମନ୍ଦିରର ଯେଉଁ ସତ୍ୟଲିପି କହୁଛି, ସତ୍ୟଲିପି କହୁଛି ଯେ ମହାପ୍ରଭୁଙ୍କ ଯେଉଁ ମହାପ୍ରସାଦ ସେ କେବଳ କୁଡ଼ୁଆରେ ହିଁ ରନ୍ଧା ହେବ, ସେଇଥିପାଇଁ ସେ ମହାପ୍ରସାଦ ବୋଲି ଆଖ୍ୟା ପାଇଥାଏ, କେବଳ ପ୍ରସାଦ ନୁହେଁ। ତେଣୁ ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଇଏ ଯେଉଁ ଘଟଣା ସାମ୍ନାକୁ ଆସିଲା ଯେ କେଉଁଠି ନା କେଉଁଠି ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ କଷ୍ଟ ଦେବ ଯେ ଶ୍ରୀମନ୍ଦିର ରୋଷଘର ଭିତରେ ଲୁହା କଡ଼େଇରେ ଅବଡ଼ା ମହାପ୍ରସାଦ ରନ୍ଧା ହେଉଛି, ଇଏ କ'ଣ ପରମ୍ପରା ସମ୍ପନ୍ନ ବା ପରମ୍ପରାକୁ ଇଏ ସୁହାଉଛି ବା ଇଏ ପରମ୍ପରା ବିରୋଧରେ ଯାଉଛି? ଏଇଟା ତ ନିଶ୍ଚିତ ପରମ୍ପରାର ବିରୋଧରେ ଯାଉଛି, କିନ୍ତୁ ସତ୍ୟଲିପିରେ ଅଛି କୁଡ଼ୁଆରେ ମହାପ୍ରସାଦ ରନ୍ଧା ହେବ, ସେ ଧୂପ ସମୟରେ ହେଉ କିମ୍ବା ଭଣ୍ଡ ସମୟରେ ହେଉ, ଯାହା ହେବ ସେ କୁଡ଼ିଆରେ ହେବ। ପିଠାପଣା ଯାହା ଅଛି ସେସବୁ କରେଇ ତାଇ ଅଛି, ତା ଦେହରେ ହିଁ କରାଯିବ, ତା ବି କରାଯାଉଛି, କିନ୍ତୁ ମହାପ୍ରସାଦ କିନ୍ତୁ କରେଇରେ ହେଇପାରିବନି, କରେଇରେ କେବେ ହେଇପାରିବନି। କରେଇ ଯେଉଁ ଅନ୍ନ ରନ୍ଧା ହେଉଛି ଧୂପ ସମୟରେ ହେଉ କି ଯେଉଁ ସମୟରେ ଧୂପରେ ହେଉ କି ଯେଉଁଥିରେ, କରେଇରେ କେବେ ରନ୍ଧା ହେଇପାରିବନି, ନା ଅଭଡ଼ା ହେଇପାରିବ, ଅନ୍ନ ହେଇପାରିବ, ନା ଡାଲି ହେଇପାରିବ, ନା ତରକାରୀ ହେଇପାରିବ, କୌଣସି ଜିନିଷ ହେଇପାରିବନି ତା ଦେହରେ, କେବଳ ଛୁକ ବା ଯେଉଁ ଫୁଟଣ ବୋଲି କହିପାରିବା ସେସବୁ ହେଇପାରିବ। ଦେଖନ୍ତୁ ଆ ଫୁଟଣ ବି ଯେଉଁ କରୁଛୁ ଆମେ ପଞ୍ଚ ଫୁଟଣ ତା ଦେହରେ ହଏ, ଯେଉଁ ସୋରିଷ ସେମାନେ ଫୁଟଣ କରନ୍ତି, ତା ବି କୁଡ଼ିଆରେ ହେଉଥିଲା। କୁଡ଼ିଆ ଯେହେତୁ ଭାଙ୍ଗିକିରି ତାଙ୍କ ଦେହ ମୁଣ୍ଡ ପଡ଼ୁଛି, ସେଟା କୁଡ଼ିଆ ସେତିକି ଗରମ ନହେଲେ ସେ ଫୁଟଣ ଫୁଟିବନି। ଆଚ୍ଛା, ତେଣୁ ସେଇ ଯେଉଁ ଫୁଟଣାଟା ହେବ ଚତୁର୍ପାର୍ଶ୍ୱ ବାସ୍ନାରେ କମ୍ପିଯିବ, ତେଣୁ ସେଇ ଯେଉଁ କୁଡ଼ିଆ ମଝିରେ ଭାଙ୍ଗିଯାଉଛି, ଯେଉଁଟା ତାଙ୍କ ଦେହରେ ପଡ଼ି ଫୋଟକା ହେଇଯାଉଛି, ଡାଲି ବି ପଡ଼ିଯାଉଛି। ଯଦି କୁଡ଼ିଆ ଯଦି ଗରମ ଅତ୍ୟଧିକ ଗରମରେ ଦେଖିବେ ହେଉଛି, ଡାଲି ବି ପଡ଼ିଯାଉଛି, ତାଙ୍କ ଦେହ ବି ଫୋଟକା ହେଉଛି, ତେଣୁକରି ତାକୁ ସେମାନେ କରିରେ ବି ଏବେ କରିକିରି ଛୋଟ କରି ରଖିଛନ୍ତି, ତା ଦେହ କରିକି ସେ କରୁଛନ୍ତି, ସେଇଟା କଥା ନୁହେଁ। କରିରେ କେବେ ଅନ୍ନ ହେଇପାରିବନି, ମହାପ୍ରସାଦ ତିଆରି ହେଇପାରିବନି ତା ଦେହରେ, ସେଇଟା ପରମ୍ପରା ବିରୋଧୀ ଏବଂ ସ୍ୱତନ୍ତ୍ର ଭାବରେ ପୁରୀ ଯିଏ ଆସେ ସିଏ ମହାପ୍ରସାଦ ଖାଇବାକୁ ନିଶ୍ଚିନ୍ତ ପସନ୍ଦ କରେ, ଏବଂ ଏ ମହାପ୍ରସାଦର ସ୍ୱତନ୍ତ୍ରତା ଗୋଟେ ଅଲଗା ଥାଏ। ଆମେ ପୁରୀ କଥା କହୁନେ, ଆମେ କହୁଛେ ଶ୍ରୀକ୍ଷେତ୍ର ଚାରିଧାମର ଶ୍ରେଷ୍ଠ ଧାମ, ଯେଉଁଟାକି କୁଡ଼ିଆର ଯେଉଁ ମହାପ୍ରସାଦ ତିଆରି ହୋଇଥାଏ, ମହାପ୍ରଭୁଙ୍କ ସାମ୍ନାରେ ଯେତେବେଳେ ପୂଜା ହୁଏ, ତାପରେ ସେଇଟାକୁ 33 କୋଟି ଦେବତାକୁ ସମର୍ପଣ ହେଲା ପରେ ମହାପ୍ରସାଦର ହୁଏ, ଏବଂ ସମସ୍ତ ଭକ୍ତ ସେଇ କଣିକେ ମାତ୍ର ପାଆନ୍ତି। ଗୋଟିଏ କଣିକା ଯଦି ଆପଣ ମହାପ୍ରସାଦ ପାଇଗଲେ ଆପଣ ଧନ୍ୟ ହେଇଗଲେ। ବିଶୃଙ୍ଖଳା ହେଉଛି କାହିଁକି ଯଦି ଏତେ କଥା ଅଛି, ଏତେ ସ୍ୱତନ୍ତ୍ରତା ଅଛି? ଦେଖନ୍ତୁ, ବିଶୃଙ୍ଖଳା କଟକଣା ତ କଟକଣା ବୋଲି ନାହିଁ ବୋଲି ଭାବିବା ନିଶ୍ଚିତ, ନହେଲେ ହଅନ୍ତା କାହିଁକି? ଯଦି ହେଉଛି ସେଥିପାଇଁ ସୁହାର ମାସ ନିଜକୁ ଯତ୍ନବାନ ହେବା ଦରକାର, ଏବଂ ଏଇ ପରମ୍ପରା ଯେମିତି ବ୍ୟାଘାତ ନ ହେବ ସେମାନେ ତାଙ୍କୁ ଧ୍ୟାନ ଦିଅନ୍ତୁ, ଏବଂ ତାଙ୍କ ନିଜକୁ ଧ୍ୟାନ ଦିଅନ୍ତୁ, କାରଣ ସେ ରୋଷଶାଳୀ ତ ଆଉ କୌଣସି ବ୍ୟକ୍ତି ତା ଦେହରେ ପଶିପାରିବେନି, ସେମାନେ ଯେଉଁ କଷ୍ଟରେ ଯେଉଁ ପ୍ରକାର ରାନ୍ଧୁଛନ୍ତି ତା ଭିତରେ ଆଉ କେହି ପଶିପାରିବେନି। ଆଚ୍ଛା, ପାଳିଆ ମହାସ୍ୱାର ହଉ, ପାଇକ ଯେଉଁମାନେ ରହିଛନ୍ତି, ଅମିନ ମହାସ୍ୱାର ହଉ, ସେମାନେ ଆକୁ ଗୁରୁତ୍ୱ ଦେବା ଦରକାର ନିଶ୍ଚିତ। ସେମାନଙ୍କ ଦାୟିତ୍ୱ ହଉ, ସେମାନେ ଚେକ୍ କରିବେ କ'ଣ ଗଲା, ତା ଭିତରେ କ'ଣ ନାହିଁ, ସେମାନେ ହିଁ ଚେକ୍ କରିବେ, ସେମାନେ ଚେକ୍ କରିକିରି ଆଉ ମନ୍ଦିର ଶ୍ରୀମନ୍ଦିରକୁ ରିପୋର୍ଟ ଦେବା ଦରକାର। ତାପରେ ଜିଲ୍ଲାପାଳ, ଏବଂ ଜିଲ୍ଲାପାଳଙ୍କୁ ଆମେ କହିକି କ'ଣ ମନ୍ଦିର ଶ୍ରୀମନ୍ଦିର ଏତେ ବଡ଼ ଅଫିସ ଅଛି, ଅଫିସରେ ଯେଉଁମାନେ ବସିଛନ୍ତି ସେମାନେ କ'ଣ କହୁଛନ୍ତି, ସେମାନେ ଯାଇକି ଦେଖୁନାହାନ୍ତି। ପଦକ୍ଷେପ ନେବା ଆବଶ୍ୟକ, ପଦକ୍ଷେପ ମାନେ କଡ଼ା ପଦକ୍ଷେପ ନେବା ଦରକାର, ଏ ପ୍ରକାର ନ ହେବା ଦରକାର। ଏହାରି ଭିତରେ ଶ୍ରୀମନ୍ଦିର ସୁଆର ମହାସ୍ୱାର ନିଯୋଗର ସମ୍ପାଦକ ନାରାୟଣ ମହାସ୍ୱାରଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି, ସେ ଏହାକୁ ନିଜେ ସ୍ୱୀକାର କରିବା ସହିତ କହିଛନ୍ତି ଯେ ଯେଉଁ ପାଳିଆ ମହାସ୍ୱାରମାନେ ରହିଛନ୍ତି, ଯେଉଁ ଅମିନ ମହାସ୍ୱାରମାନେ ରହିଛନ୍ତି ବା ପାଇକ ମହାସ୍ୱାରମାନେ ରହିଛନ୍ତି, ସେମାନଙ୍କୁ ଚିଠି କରାଯିବ, ଏବଂ ରୋଷଘରେ କିଭଳି ଭାବରେ ଶୃଙ୍ଖଳା ଅଣାଯିବ, ସେ କଡ଼େଇ ଗୁଡ଼ିକୁ ବାରଣ କରାଯିବ ବା କଟକଣା କରାଯିବ, ସେ ନେଇକି ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ। ତେବେ ନିଶ୍ଚିତ ଭାବରେ ଆଗକୁ କ'ଣ ସୁଆର ମହାସ୍ୱାର ନିଯୋଗ ସଫଳତା ପାଉଛି ବା କ'ଣ ପଦକ୍ଷେପ ନେଇପାରୁଛି ତାହା ଦେଖିବାକୁ ବାକି। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ଗଣେଶ ଦାସଙ୍କ ସହିତ ପ୍ରିୟଦର୍ଶନ ମହାନ୍ତି, ଅର୍ଗସ୍ ନ୍ୟୁଜ୍। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।